ଶାଶୁମା ହଁ ଚା। ମୁଁ ଚା ପିଇବିନି କଫି ପିଇବି। ଶାଶୁମା ମୁଁ ଜାଣିଛି ତମେ ଚା ପିଇବନି କଫି ପିଇବ, ସେଥିପାଇଁ କଫି ବନେଇକି ଆଣିଛି, ନିଅ। ଦେ। କି କଥା ଆଜି କିଛି ନ କଣ କଫି? କଣ ହେଲା? ଶାଶୁମା ମୁଁ ନା ଆମ ମା ଘରକୁ ଯିବି ବୋଲି ଭାବୁଛି, ବହୁତ ଦିନ ହେଲା ମୁଁ ଯାଇନି ନା। ମତେ କିଛି କହନା ହେଲେ ମା, ଯା ତୋ ସ୍ୱାମୀକୁ କହିବୁ। ହଁ ମୁଁ ତାଙ୍କୁ କହିସାରିଲିଣି, ତାଙ୍କେ କହିଲେ ଆପଣଙ୍କ ପରମିସନ ଦରକାର। ହଁ ଠିକ ଅଛି ଯା। ହଁ ଥ୍ୟାଙ୍କ ୟୁ ଶାଶୁମା, ମୁଁ ଏବେ ଯାଇକି ମୋ ଜିନିଷ ପତ୍ର ସଜାଡ଼ିକି ଆଣୁଛି। ଇଏ ଯଦି ଗଲା ତାହେଲେ ଘର କାମ ସବୁ ମତେ ହିଁ କରିବାକୁ ପଡିବ। କଣ କରିକି ଆକୁ ରଖିବାର ତ ଅଛି। ଶାଶୁମା ବୋଉ ଯାଉଛୁ? ମୁଁ ଯାଉଛି। ରହ। ହଁ ପଇସା ନେଇକି ଯା, ଖର୍ଚ୍ଚ କରିବୁ। ଶାଶୁମା